ଆମେ ହେଲୁ ବାଲେଶ୍ୱରରୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ତ ଆମର ଭିଡ଼ିଓଜ୍ ଆଉ ଆମର କାମ ଦେଖିକି ଢେଙ୍କାନାଳର ଜଣେ ଭାଇ 500 ଟଙ୍କା ଡୋନେଟ୍ କରିଛନ୍ତି। ତ ସିଏ ଚାହୁଁନାହାନ୍ତି କି ତାଙ୍କ ନାଁ ମେନସନ୍ ହଉ ବୋଲି, ତ ତାଙ୍କ ନାଁ ମୁଁ ମେନସନ୍ କରୁନି। ତ ତାଙ୍କ ପଇସାରେ ଆମେ ଆମର ଅଧିକ ପିଲାଙ୍କୁ ଖାଇବାକୁ ଦେଇପାରିବୁ, ତାଙ୍କ ଟ୍ରିଟମେଣ୍ଟ ବି ହେଇପାରିବ। ଆଉ ଆପଣମାନଙ୍କର ଏମିତି ଛୋଟ ଛୋଟ ଡୋନେସନ୍ରେ, ଯେମିତିକି 1 ଟଙ୍କା ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ଯାହା ବି ଆପଣଙ୍କ ଖୁସି ଅନୁସାରେ, ଆପଣ ସକ୍ଷମ ଅନୁସାରେ ଯେମିତି ଆପଣ ଚାହୁଁଛନ୍ତି, ସେତିକି ବି ଡୋନେଟ୍ କରୁଛନ୍ତି, ସେମିତି ହେଇଚାଲିଲେ ଆମେ ତାଙ୍କ ପାଇଁ ଗୋଟେ ଘର ନେବା ପାଇଁ ଭାବୁଛୁ। କାହିଁକି ନା ଦେଖୁଥିବେ ରାସ୍ତାରେ କେତେ ଆକ୍ସିଡେଣ୍ଟ ହେଉଛି, କେତେ ଇଞ୍ଜୁର୍ଡ଼ ହେଇକି ପଡ଼ୁଛନ୍ତି କି ତାଙ୍କର ବି କେତେ କ'ଣ ରୋଗରେ ସବୁ ପଡ଼ିକି ରହୁଛନ୍ତି ରାସ୍ତାରେ। ତାଙ୍କୁ ସିନା ଆମେ ଡକ୍ଟରଙ୍କୁ ଦେଖେଇଦେବୁ, ଫ୍ରିରେ ଆମ୍ବୁଲାନ୍ସ ଆସୁଛି, 1962ରେ କଲ୍ କରିଦେବୁ, ତାଙ୍କୁ ଡାକିକି ଦେଖେଇଦେବୁ। କିନ୍ତୁ ତାପରେ କ'ଣ ହେବ? ସେ ସେମିତି ରାସ୍ତାରେ ହିଁ ପଡ଼ିକି ରହୁଛନ୍ତି। ତ ତାଙ୍କ ପାଇଁ ଗୋଟେ ଘର ନିହାତି ଦରକାର। ତ ଆପଣମାନଙ୍କର ଡୋନେସନ୍ରେ ଆଉ ଆମ ଚେଷ୍ଟାରେ ସମସ୍ତେ ମିଶିକି କଲେ ହିଁ ହେଇପାରିବ। ଟ୍ରାଏ କରନ୍ତୁ, ଯେତିକି ଆପଣ ଡୋନେଟ୍ କରିପାରିବେ କରନ୍ତୁ। ଆଉ ଯେଉଁମାନେ ଦୂରରେ ରହିଛନ୍ତି, ସେମାନେ ବି ଖାଇବାକୁ ଦିଅନ୍ତୁ, ସେବା କରନ୍ତୁ। ସେ ଭିଡ଼ିଓ ଆମ ସହିତ ସେୟାର କରିପାରିବେ, ଆମ ପେଜ୍ରେ କୋଲାବ୍ କରିପାରିବେ। ଆଉ ଯେଉଁମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଡିଏମ୍ କରନ୍ତୁ। ଆଉ ହଁ, ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ସେମାନେ ଚାହିଁଲେ ଆମ ସହିତ ମିଶିପାରିବେ, ଆମ ସହିତ ମିଶିକି ଖାଇବାକୁ ବି ଦେଇପାରିବେ। ଦୂର ଯେଉଁମାନେ ଅଛନ୍ତି, ସେମାନେ ଖାଇବାକୁ ଦେଇକି ଆମ ସହିତ ଭିଡ଼ିଓ ସେୟାର କରନ୍ତୁ, ହେଲେ ଖାଇବାକୁ ବି ଦିଅନ୍ତୁ। ନହେଲେ ଯେଉଁମାନେ ଟାଇମ୍ ଯେଉଁମାନଙ୍କର ହେଉନି କି ଘରୁ ବାହାରି ପାରୁନାହାନ୍ତି କି ଟାଇମ୍ ହେଉନି କି ଏସବୁ ପାଇଁ କି ଇଣ୍ଟରେଷ୍ଟ ଅଛି, ଖାଇବାକୁ ଦେବା ପାଇଁ ଚାହୁଁଛନ୍ତି, ସେବା କରିବାକୁ ଚାହୁଁଛନ୍ତି, କିନ୍ତୁ ଆଗକୁ ଆସିପାରୁନାହାନ୍ତି କିଛି ବି କାରଣରୁ, ଯେତିକି ବି ହେଇପାରୁଛି ଶୁଖିଲା ଖାଇବା, ଯେମିତିକି ବିସ୍କିଟ୍ ହେଇଗଲା କି ଡଗ୍ ଫୁଡ଼୍ ହଉ କି ବ୍ରେଡ଼୍, ଅଟା, ଯାହା ବି ଯେମିତି ବି ଆପଣ ସକ୍ଷମ ଅନୁସାରେ ଯାହା ବି ହେଇପାରୁଛି, ଆପଣ ଆମ ସହିତ ଦେଖା ହେଇକି ଆମକୁ ବି ଦେଇପାରିବେ। ଏଟାକୁ ନେଇକି ପ୍ରୋଭାଇଡ଼ କରିବୁ ପିଲାମାନଙ୍କୁ। ତ ସେଇ ଅନୁସାରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ଡିଏମ୍ କରନ୍ତୁ।